ଜୟ ଜୟ ମା ଗୋ ଗୁଜବାୟାଣୀ। ନମସ୍କାର ଦର୍ଶକ ବନ୍ଧୁ। ନିସନ୍ତାନ କୋଳରେ ସନ୍ତାନ ଦିଅନ୍ତି। ଏଥିସହ ଅନ୍ୟାନ୍ୟ ସମସ୍ୟା ନେଇ ଶୁଭ ମନାସିଲେ ମନସ୍କାମନା ପୂରଣ ହେଉଥିବା ବିଶ୍ୱାସ ରହିଛି। ତେବେ ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ଯିଏ ଯାହା ମାନସିକ କରିଥାନ୍ତି ମା ସବୁ ମାନସିକ ପୂରଣ କରିଥାନ୍ତି। ମା'ଙ୍କୁ ଝୁଣା, ଆଳତି, ତୁଳସୀ, ବେଲପତ୍ର, ବିଶେଷ କରି ପୋଡ଼ା ମାଛ ଭୋଗ ଆଦି ଲଗାଯାଇ ଭିନ୍ନ ଏକ ପରମ୍ପରାରେ ପୂଜା କରାଯାଉଛି, ଯାହାକି ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ମିଳୁନଥାଏ। ପୋଡ଼ା ମାଛ କାହିଁକି ମା'ଙ୍କୁ ଦିଆଯାଇଥାଏ, ଏହି ଚ୍ୟାନେଲରେ ଅଛି, ଯାଇ ଦେଖିପାରିବେ ଏବଂ ଅନେକ ମା'ଙ୍କ ଚମତ୍କାର ବିଷୟରେ ଅଛି ଜାଣିପାରିବେ। ମା ଧନଦାତ୍ରୀ, ଐଶ୍ୱର୍ଯ୍ୟଦାୟିନୀ। ମା ଗୁଜବାୟାଣୀଙ୍କ ଶକ୍ତିପୀଠ ଅଛି କେନ୍ଦ୍ରାପଡ଼ାରେ, କିନ୍ତୁ ମା'ଙ୍କ ମନ୍ଦିର ନାହିଁ। ଗୋଟେ ଛୋଟ ପକ୍କା ଘରେ ମା ଅଛନ୍ତି। ମା'ଙ୍କ ଆଦେଶ ନଥିବାରୁ ମନ୍ଦିର ତିଆରି ହୋଇନି। ଅତି ନିଷ୍ଠାର ସହିତ ମା'ଙ୍କୁ ପୂଜା କରିଲେ ମା ମହାବିପଦରୁ ଉଦ୍ଧାର କରନ୍ତି। ବିଶ୍ୱାସ ଅଛି ଯେ ମା ଗୁଜବାୟାଣୀଙ୍କ ପୂଜା କଲେ ସମସ୍ତ ରୋଗରୁ ମୁକ୍ତି ମିଳିଥାଏ ଏବଂ ଆରୋଗ୍ୟତା ପ୍ରାପ୍ତ ହୁଏ। ମା ହେଉଛନ୍ତି ବଜ୍ର ମହାକାଳୀ। କଥାରେ ଅଛି, ବିଶ୍ୱାସ ମିଳଇ ହରି ତର୍କେ ବହୁଦୂର। ଯେଉଁଠି ବିଶ୍ୱାସ ଅଛି ସେଠି ଭଗବାନ ଅଛନ୍ତି, ନହେଲେ ସବୁ ଶକ୍ତିପୀଠ ପଥର ବୋଲି ଭାବିଥାନ୍ତେ। ମା ଜୀବନ୍ତ ରୂପେ ବିରାଜମାନ। ଥରୁଟିଏ ଯାଆନ୍ତୁ, ଆପଣ ନିଜେ ଅନୁଭବ କରିପାରିବେ। ମା ଗୁଜବାୟାଣୀଙ୍କ ଏତେ ମହିମା ଯେ ବର୍ଣ୍ଣନା କରିହେବନି। ତା ପାଖରେ ଯିଏ ଥରୁଟିଏ ମୁଣ୍ଡ ନୁଆଁଇଛି, କାହାରି ଆଗରେ ମୁଣ୍ଡ ନୁଆଁଇବାକୁ ଦେବ ନାହିଁ। ଅନ୍ୟାନ୍ୟ ବାର ମଧ୍ୟରୁ ମା'ଙ୍କ ଗୁରୁବାର ହେଉଛି ଶ୍ରେଷ୍ଠ ବାର। ମା'ଙ୍କୁ ଗୁରୁବାର ପୂଜା କରିଲେ ଘରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହୋଇଥାଏ। ବାଘଡିଆଁ ଗ୍ରାମର ଗ୍ରାମ ଦେବତୀ ମା ବାୟାଣୀ ସନ୍ଧ୍ୟା ହେଲେ ଘୋଡ଼ା ଉପରେ ଚଢ଼ି ପ୍ରତିଦିନ ଗାଁ ସାରା ବୁଲେ ଭକ୍ତମାନଙ୍କ କଥା ବୁଝନ୍ତି। ଜୟ ମା ଗୁଜବାୟାଣୀ।